ମୁଁ ଚିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ବାଇକ୍ ରିପେୟାରିଂ। ଆଜିର ଟପିକ୍ ଅଛି ଆମେ ଆଜି କଥା ହେବା ଗ୍ଲାମର FI ମୋ ପାଖକୁ ଆସିଛି। ମୁଁ ଆଜି ୟାକୁ ସର୍ଭିସ୍ କରୁଛି, ଭାଇଙ୍କର କାର୍ବନ୍ଟି କଟିଯାଇଛି, ଆଜି କାର୍ବନ୍ ବି ଲଗେଇବି ମୁଁ। ଆପଣ ଜାଣିନଥିବେ ଗ୍ଲାମର ଗାଡ଼ିର FI କେତେ ପ୍ରାଇସ୍ ଆସୁଛି କାର୍ବନ୍ ସେଲ୍ଫ କାର୍ବନ୍। ମନେକର ଆପଣ ଗାଡ଼ିର ସେଲ୍ଫ କାର୍ବନ୍ କଟିଯାଇଛି, ଆପଣ ଚାହୁଁଛନ୍ତି ଲଗେଇବା ପାଇଁ, ଆପଣ ଜାଣିନଥିବେ କେତେ ଟଙ୍କା ପ୍ରାଇସ୍ ଆସୁଛି। ଚାଲନ୍ତୁ ଆଜି ମୁଁ ଫୁଲ୍ ଡିଟେଲ୍ସ ଦେମି, ଆପଣ ବି ଚାହିଁଲେ ଆପଣଙ୍କ ଗାଡ଼ିର ସେଲ୍ଫ କାର୍ବନ୍ ଲଗେଇ ପାରିବେ। ଚାଲନ୍ତୁ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। ଦେଖନ୍ତୁ ଇଏ ପୁରାପୁରି ସେଲ୍ଫ ମଟର ମୁଁ ଖୋଲି ଦେଇଛି ବା ଓପନ୍ କରିଦେଇଛି। ଦେଖନ୍ତୁ ଇଏ ପୁରାପୁରି ଯେଉଁଠି କାର୍ବନ୍ ପୁରା କଟିଯାଇଛି ବା ଖରାପ ହେଇଯାଇଛି, ଆଜି ମୁଁ ଚେଞ୍ଜ କରିବାକୁ ଯାଉଛି ନୂଆ କାର୍ବନ୍। ଚାଲନ୍ତୁ ମୋତେ ମାର୍କେଟରୁ ମୁଁ ଆଣିଲି, ମୋତେ କେତେ ଟଙ୍କା ପଇଲା ବଜେଟ୍, ଚାଲନ୍ତୁ ସେଇ ବିଷୟରେ ଆଜି କଥା ହେବା। ଦେଖନ୍ତୁ ଇଏ ପୁରା କାର୍ବନ୍ କିଟ୍, ମୋତେ କେତେ ଟଙ୍କା ପଇଲା, କ'ଣ କ'ଣ କମ୍ପାନୀ ଦେଉଛି ତା ଭିତରେ ଓପନ୍ କରିକି ଦେଖିବା, ଆଉ କେତେ ଟଙ୍କା ମୋତେ ମାର୍କେଟରୁ ମୁଁ କିଣିକି ଆଣିଲି, କେତେ ଟଙ୍କା ପଇଲା, ଚାଲନ୍ତୁ ସେଇ ବିଷୟରେ ଆଜି କଥା ହେବା। ଦେଖନ୍ତୁ ଇଏ ଆମର ଗ୍ଲାମର ଗାଡ଼ିର ସେଲ୍ଫ କାର୍ବନ୍, ଇଏ ଆପଣଙ୍କୁ ମୋତେ ପଡ଼ିଗଲା 100 ଟଙ୍କା, ଆପଣଙ୍କୁ ପଡ଼ିବ 100 ଟଙ୍କା। ଚାଲନ୍ତୁ ଦେଖିବା କମ୍ପାନୀ କ'ଣ କ'ଣ ଦେଉଛି ଆ ଭିତରେ। ଦେଖନ୍ତୁ ମୁଁ ଭଲ ଭାବେ ପୁରା ଚିରି ଦେଇକି ଓପନ୍ କରିଦେଲି, ଦେଖିବା ତାହେଲେ କମ୍ପାନୀ କ'ଣ କ'ଣ ଦେଉଛି, ମୋ କାର୍ବନ୍ କମ୍ପ୍ଲିଟ୍ ଭିତରେ କ'ଣ କ'ଣ ଦେଉଛି। ଦେଖନ୍ତୁ କାର୍ବନ୍ ଫୁଲ୍ କିଟ୍ ଆପଣଙ୍କୁ 100 ଟଙ୍କାରେ ମିଳିଯିବ। ଦେଖନ୍ତୁ ଇଏ ଆମର କାର୍ବନ୍, କାର୍ବନ୍ 2, ଇଏ ପ୍ଲାଷ୍ଟିକ୍ ୱାସର୍ ବି ଦେଉଛି। ତା ସହିତ ସ୍ପ୍ରିଙ୍ଗ 2 ରହିବ, ନଟ୍ 2, ଏ ବି ପ୍ଲାଷ୍ଟିକ୍ ୱାସର୍ ଟାଇପ୍ର ଦେଉଛି ଗୋଟେ, ବାସ୍ ଏତିକ ଦେଉଛି ମାତ୍ର 100 ଟଙ୍କା। ଆପଣ ବି ଚାହୁଁଛନ୍ତି ଆପଣଙ୍କ ଗାଡ଼ିରେ ଲଗେଇବା ପାଇଁ ଆପଣ ଆଣିକି ଲଗେଇ ପାରିବେ।